ବାଲେଶ୍ୱର ବିଭିନ୍ନ ସ୍ଥାନରୁ ପିଲା ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି କଣ୍ଟେଷ୍ଟ ପାଇଁ। ତ ମୁଁ ବିକନ ଜିମ୍ରୁ ଆସିଛି ଆଉ ମୁଁ ମିଷ୍ଟର ଓଡ଼ିଶା ପାଇଁ ପ୍ରିପେୟାର କରୁଛି। ଦେଖିବ ଭଲ ବାଗୁଡ଼ିରେ ଭଲ ବ୍ୟବସ୍ଥା ହେଇଛି, ଆମେ ସେମାନେ ପ୍ଲାଟଫର୍ମ ଦେଇଛନ୍ତି ଆଗକୁ ଯିବା ପାଇଁ ଆମକୁ। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁମାନେ ବଡ଼ି ବିଲ୍ଡିଂ ଯେଉଁ ଜିମ୍ ମାଧ୍ୟମରେ ଯେଉଁ ବଡ଼ି ବିଲ୍ଡିଂ କମ୍ପିଟିସନ୍ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେମାନେ ତାଙ୍କ ପାଖରେ ଆସି ପହଞ୍ଚୁଛୁ। ଏବଂ ଆଜି ଏ ବାଗୁଡ଼ି ଅଞ୍ଚଳରେ ଯେଉଁ ବଡ଼ି ବିଲ୍ଡିଂ କମ୍ପିଟିସନ୍ଟି ହେଇଛି ତାକୁ ମଧ୍ୟ ଆମେ ଆସି ତାକୁ ଉଦ୍ଘାଟନ କରିଛୁ ଏବଂ ଭବିଷ୍ୟତରେ କେମିତି ଯୁବପିଢ଼ି ଏଇ ଜିମ୍ ଲାଇନ୍ରେ ଆଗକୁ ଯିବେ ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେଉଛୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।